ଆସନ୍ତୁ ଆମେ ଶିଖିବା ଆଜି ବୟସ ହିସାବ କରିବା କେମିତି। ଜନ୍ମ ତାରିଖ ପ୍ରଥମେ ଲେଖିବା। ଜନ୍ମ ତାରିଖ ଧର 25/5/2010 ମସିହା। ତାହେଲେ ବର୍ତ୍ତମାନ ବୟସ କେତେ ବର୍ଷ ହୋଇଥିବ? ବୟସ କେମିତି ଜାଣିବା? ବର୍ତ୍ତମାନ ବୟସ କେମିତି ଜାଣିବା? ଆଜିର ଜନ୍ମ ତାରିଖ, ଆଜିର ତାରିଖ କେତେ? 20/3/2023। ବର୍ତ୍ତମାନ ଏହା ଜାଣିବା ପରେ ସଂଖ୍ୟାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବାକୁ ପଡ଼ିବ। 20 ବର୍ତ୍ତମାନ ବୟସରୁ ଜନ୍ମ ତାରିଖ ଫେଡ଼ିଦେଲେ ଆମେ ପାଇଯିବା ଯେ କେଉଁ ଦିନ କେତେ ବୟସ ହୋଇଅଛି ବୋଲି। ଏହାକୁ ଆମେ ବିୟୋଗ କରିବା। ପ୍ରଥମେ ଏଇପଟୁ ହିଁ ବିୟୋଗ କରିବା। 20ରୁ 25 ଯାଇପାରିବନି। ଏଠୁ ଆମେ ଗୋଟିଏ ମାସ ଆଣିବା। ଗୋଟିଏ ମାସ ଆଣିବା ମାନେ ଅର୍ଥାତ୍ 30 ଦିନ ହିଁ ଆଣିବା। 30 ଦିନ ଆଣିଲେ କେତେ ଦିନ ହେବ? ଟୋଟାଲ 25 ଦିନ। ତାହେଲେ ଆଉ ଆମର 25 ବଳିବ। ଏଠି ଅଛି 2 ବା ଏଠି 2ରୁ 5 ଯାଇପାରିବନି। ଏଠୁ ଆମେ ଆଣିବା ଗୋଟିଏ ବର୍ଷ। ଗୋଟିଏ ବର୍ଷ ଅର୍ଥାତ୍ 12 ମାସ। 12 2 14 ମାସ ହେଲା। 14 ମାସରୁ 5 ଗଲେ 9 ମାସ। 9 ମାସ। ଏଠି ଅଛି ଆମର 2023ରୁ ଗୋଟିଏ ବର୍ଷ ଯାଇଛି ହାରି, ଆଉ 2022 ଅଛି। 10 ଗଲେ ଆଉ ରହିବ 12। ତାହେଲେ ଆମ ବର୍ତ୍ତମାନ ବୟସ 12 ବର୍ଷ 9 ମାସ 25 ଦିନ। ଆସନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା। ଜନ୍ମ ତାରିଖ ହେଉଛି 24/8/2000 ମସିହା। ତାହେଲେ ତାଙ୍କର ବର୍ତ୍ତମାନ ବୟସ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ବୟସ କେମିତି ନିର୍ଣ୍ଣୟ କରିବା? ବର୍ତ୍ତମାନ ହେଉଛି ଆଜିର ତାରିଖ ହେଲା 20/3/2023। ତାହେଲେ ଆକୁ ଆମେ କାଲକୁଲେସନ୍ କଲେ ଜଣାପଡ଼ିଯିବ ଯେ ବର୍ତ୍ତମାନ ବୟସ ତାଙ୍କୁ କେତେ ବର୍ଷ ହୋଇଛି। ତାହେଲେ ଆମେ ଗୋଟିଏ କାମ କରିବା। ବର୍ତ୍ତମାନ ବୟସରୁ ଜନ୍ମ ତାରିଖ ଫେଡ଼ିଦେଲେ ଜଣାପଡ଼ିଯିବ ଯେ କେତେ ବର୍ଷ ହୋଇଅଛି। 20/3/2023ରୁ ଆମେ ଫେଡ଼ିଦେବା 24/8/2000 ମସିହା। ଏଇପଟୁ ହିଁ ପ୍ରଥମେ ଫେଡ଼ିବା। କେମିତି ଫେଡ଼ିବା? 20ରୁ 24 ଯାଇପାରିବନି। ଏଠୁ ଆଣିବ ଗୋଟିଏ ମାସ ମାନେ ଅର୍ଥାତ୍ 30 ଦିନ। 30 ଦିନ ହେଇଗଲେ ଟୋଟାଲ ହେଇଗଲା ମୋଟ 50 ଦିନ। 50 ଦିନରୁ 24 ଦିନ ଗଲା, ଆଉ ରହିବ 26 ଦିନ। ଏଠି ଅଛି 3 ମାସ ଥିଲା, ଗୋଟିଏ ମାସ ପଳେଇଛି, ଆଉ 2 ମାସ ଅଛି। 2ରୁ 8 ମାସ ଯାଇପାରିବନି। ଏଠୁ ଆଣିବ ଅର୍ଥାତ୍ ଗୋଟିଏ ବର୍ଷ ହେବ। 12/2 14 ମାସ। 14ରୁ 8 ଗଲେ 6 ମାସ। 6 ମାସ। ଏଠି ଅଛି 2022 ବା ଗୋଟିଏ ବର୍ଷ ପଳେଇଛି, ଆଉ ଅଛି 2022। 22ରୁ 2000 ମସିହା ଯିବ, ଆଉ ରହିବ 22 ବର୍ଷ। ତାହେଲେ ଅର୍ଥାତ୍ 22 ବର୍ଷ 6 ମାସ 26 ଦିନ ତାଙ୍କ ବର୍ତ୍ତମାନ ବୟସ। ତୁମ ପାଇଁ କାମ ହେଲା ଜନ୍ମ ତାରିଖ 4/12/2003 ମସିହା। ତାଙ୍କୁ 8/10/2030 ମସିହା ବେଳକୁ କେତେ ବର୍ଷ ହେବ
ଏହା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।